ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ 17 ପଞ୍ଚାୟତକୁ ନେଇ ନୂତନ ରସାଳପୁର ବ୍ଲକ ପ୍ରତିଷ୍ଠା ଦାବି। ଉପକୂଳ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ଗଣଧାରଣା। ବାଲେଶ୍ୱର ଜିଲ୍ଲାର ରେମୁଣା ସଦର ଓ ବାହାନଗା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ 17 ପଞ୍ଚାୟତକୁ ନେଇ ନୂତନ ରସାଳପୁର ବ୍ଲକ ପ୍ରତିଷ୍ଠା ନିମନ୍ତେ ଦାବି ଜୋର ହେବାରେ ଲାଗିଛି। ଏନେଇ ଉପକୂଳ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷା ମଞ୍ଚର ସଭାପତି ସତ୍ୟନାରାୟଣ ଦାସମହାପାତ୍ର, ମହାସଚିବ ବଂଶୀଧର ଦଳାଇ, ଉପସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଉପଦେଷ୍ଟା ହିମାଂଶୁ ଶେଖର ଦାସ, ଅନିରୁଦ୍ଧ ଦାସଙ୍କ ସମେତ ରାମନାରାୟଣ ଶତପଥି, ସର୍ବେଶ୍ୱର ଦାସ, ସଞ୍ଜୁଲତା ମଲ୍ଲିକ, ମତ୍ସ୍ୟଗନ୍ଧା ମଲ୍ଲିକ, ମେଘମାଳା ମଲ୍ଲିକ, ମନୋରମା ମଲ୍ଲିକ ପ୍ରମୁଖ ଏହି ଗଣଧାରଣାରେ ଯୋଗଦେଇ ରସାଳପୁର ବ୍ଲକ ପ୍ରତିଷ୍ଠା ଦାବିର ଯଥାର୍ଥତା ସମ୍ପର୍କରେ ଯୁକ୍ତି ଉପସ୍ଥାପନ କରିଥିଲେ। ଭୌଗୋଳିକ ସ୍ଥିତି ସହିତ ଗ୍ରାମ ପଞ୍ଚାୟତ ସଂଖ୍ୟା ଅନୁପାତରେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ରେମୁଣା, ବାହାନଗା ଓ ସଦର ବ୍ଲକର ଉପକୂଳବର୍ତ୍ତୀ 17 ପଞ୍ଚାୟତର କେନ୍ଦ୍ରସ୍ଥଳ ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା ସେମାନେ କହିଥିଲେ। 3 ବ୍ଲକ କାର୍ଯ୍ୟାଳୟଠାରୁ ଦୀର୍ଘ 30-40 କିଲୋମିଟର ଦୂରରେ ଅବସ୍ଥିତ ପଞ୍ଚାୟତଗୁଡ଼ିକର ସାମଗ୍ରିକ ବିକାଶ ତୁଳନାତ୍ମକ ପଛରେ ରହିଛି। ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ଜନସାଧାରଣଙ୍କୁ ଗମନାଗମନରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ବ୍ଲକ ବା ପଞ୍ଚାୟତ ସମିତି ମହକୁମାକୁ ଦୀର୍ଘ 45 କିଲୋମିଟର ଦୂରତା ଅତିକ୍ରମ କରି ବ୍ୟାପକ ଅର୍ଥ ଖର୍ଚ୍ଚ ସହିତ ଦୈନିକ ଜୀବନ ଜୀବିକା ଉପରେ ଏହାର କୁପ୍ରଭାବ ପଡ଼ୁଛି। ଏହାଛଡ଼ା ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ମଧ୍ୟରେ ବ୍ୟାପକ ଦୂରତା ରହୁଥିବା ବେଳେ ଅଦିନିଆ ପ୍ରାକୃତିକ ବିପର୍ଯ୍ୟୟ ଓ ଏହାର ତୁରନ୍ତ ସ୍ଥାୟୀ ସମାଧାନ କରାଯିବାର ଆବଶ୍ୟକତା ଉପରେ ଧାରଣାକାରୀମାନେ ଗୁରୁତ୍ୱ ଆରୋପ କରିଥିଲେ। ଆମେ ବର୍ତ୍ତମାନ ରେମୁଣା ବ୍ଲକ ଅଣ୍ଡରରେ ଅଛୁ। 38 ଜୁନ୍ଟା ଟୋଟାଲ 7 ପଞ୍ଚାୟତ, ସଦରରୁ ମଧ୍ୟ ବିଭିନ୍ନ ପଞ୍ଚାୟତ, ବାହାନର କିଛି ପଞ୍ଚାୟତ, ଆମକୁ ପାଖାପାଖି ଆମ ଘରୁ ବ୍ଲକ 40-50 କିଲୋମିଟର ଡିଷ୍ଟାନ୍ସ ହେଉଛୁ ଯିବା ଆସିବା। ଆମେ ସବୁଦିନ ଦାବି କରୁଛୁ ଯେ ଆମର ତହସିଲ ହେବା ପାଇଁ ଦାବି କରିଥିଲୁ। ବିଗତ ଦିନ ଯେତେବେଳେ ବିଜେଡ଼ି ବିଜେପି ସରକାର ଥିଲେ, ମନମୋହନ ସାମଲ ଥିଲେ ଆମର ରେଭିନ୍ୟୁ ମନ୍ତ୍ରୀ, ତାଙ୍କ ପାଖରେ ଯେତେବେଳେ ଆମେ ଡିମାଣ୍ଡ ସବୁ ଦେଇଥିଲୁ ଜନସାଧାରଣ, ସେ କହିଲେ ଯେଉଁଠି ବ୍ଲକ ହେବ ସେଇଠି ହେଉଛି ତହସିଲ ହେବ। ତେଣୁ ବ୍ଲକ ଯେହେତୁ ରେମୁଣା, ତହସିଲ ବି ହେଇଗଲା ରେମୁଣା। ତେଣୁ ଆମେ ନାହିଁ ନଥିବା ସାଧାରଣ ଲୋକଟେ ଗୋଟେ ତହସିଲକୁ ଯିବ, ଯେଉଁ କଷ୍ଟ ଅନୁଭବ କରୁଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ବ୍ଲକ ଆମର ଯିବା କାମ ଦୈନନ୍ଦିନ କାମ ବ୍ଲକ ରହୁଛି ଯାଇ ହେଉ, ସେ ବି ଆମେ ସିଦ୍ଧାନ୍ତ କରିଛୁ ସମସ୍ତେ 17 ଗ୍ରାମ ପଞ୍ଚାୟତକୁ ନେଇ ରସାଳପୁରଠାରେ ଗୋଟିଏ ବ୍ଲକ ଗଠନ ହେଲେ ଉପକୂଳର ଯେତିକି ପଞ୍ଚାୟତ ରହିଲା ସେମାନଙ୍କର ଉନ୍ନତି ହେବ ଏବଂ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟଧାରା ସେମାନେ କରିପାରିବେ। ସେଇଟା ସରକାରଙ୍କୁ ଜଣାଇବା ପାଇଁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଉଛୁ, ସରକାରଙ୍କ ଦାବି ଉପସ୍ଥାପନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଦାବି ପ୍ରତି ଯତ୍ନବାନ ହେଇ ଆମର ଦାବିଟାକୁ ପୂରଣ କରନ୍ତୁ। ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା ସହ ସେଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ, ଅତ୍ୟାବଶ୍ୟକ ସେବା ପାଇଁ ବିପଦପୂର୍ଣ୍ଣ ଗମନାଗମନ ସାଙ୍ଗକୁ ସମୟ ଅପଚୟ ଓ ବ୍ୟୟବହୁଳ ଗସ୍ତ ତଥା ବାତ୍ୟାଜନିତ ଅମାନିଆ ସମୁଦ୍ର ଢେଉର ପ୍ରକୋପରୁ ତୁରନ୍ତ ଉଦ୍ଧାର ପାଇଁ ବ୍ୟବସ୍ଥା, ଉପକୂଳବର୍ତ୍ତୀ ଅଞ୍ଚଳରେ 3 ଶୀତଳ ଭଣ୍ଡାର ସ୍ଥାପନ, ଚାଷୀ ଓ ଚାଷର ବିକାଶ ପାଇଁ ମଧୁର ଜଳ ସଂରକ୍ଷଣ ପ୍ରକଳ୍ପ ଓ କେନାଲ କାର୍ଯ୍ୟକ୍ଷମ, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ନଦୀବନ୍ଧ ସୁଦୃଢ଼ୀକରଣ ଯୋଜନାରେ ଉପକୂଳ ଅଞ୍ଚଳର ଚାଷଜମିକୁ ସୁରକ୍ଷା ପ୍ରଦାନ ପାଇଁ ଏହି ଗଣଧାରଣାରେ ବକ୍ତାମାନେ ଦାବି ଜଣାଇଥିଲେ। ଏହା ଏକ ଆମର ମୌଳିକ ଅଧିକାର। ରସାଳପୁରଠାରେ ନୂତନ ବ୍ଲକ ହେଲେ ଆମର ଉପାନ୍ତ ଅଞ୍ଚଳ ଯେଉଁଟା ଆପଣଙ୍କର ତାଳପଦା ଠାରୁ କୁହାଯାଉଛି, ଆପଣଙ୍କର ଗୁଡ଼ୁ ପର୍ଯ୍ୟନ୍ତ, ଜୟଦେବ କସବା, ସାସଂ, ଏସବୁ ଗ୍ରାମ ପଞ୍ଚାୟତର ଲୋକମାନେ ରେମୁଣା ବ୍ଲକକୁ ଯିବା ପାଇଁ ବହୁତ ସେମାନଙ୍କୁ ବାଟ ଦୂର ହେଉଛି ଏବଂ ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରସାଳପୁରଠାରେ ନୂତନ ବ୍ଲକ ହେଲେ ଆଖପାଖ ଅଞ୍ଚଳର ପ୍ରାୟ 17 ଗ୍ରାମ ପଞ୍ଚାୟତର ଲୋକ, ପ୍ରାୟ ଲକ୍ଷାଧିକ ଲୋକ ଏଥିରେ ଲାଭାନ୍ୱିତ ହେବେ ଏବଂ ଯେଉଁ ସରକାର କହୁଛନ୍ତି ସରକାର ମାନେ ଲୋକଙ୍କ ଦ୍ୱାରଦେଶରେ ସେବା ଯୋଗାଇବାର ଇଏ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ରହିଛି, ଆମର ସରକାରଙ୍କ ନିୟମ ମଧ୍ୟ ରହିଛି, ସର୍ବନିମ୍ନ 11 ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ନୂଆ ବ୍ଲକ ଗଠନ ହୋଇପାରିବ ଏବଂ ଯଥାଶୀଘ୍ର ଗଠନ ଆମର ଯେଉଁ ଲୋକମାନେ ଅଛନ୍ତି ସେଥିରେ ଲାଭାନ୍ୱିତ ହେବେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବଂ ଯେହେତୁ ସେହି ଉପାନ୍ତ ଅଞ୍ଚଳ ଆମ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଲୋକମାନେ ପ୍ରାୟ 45-48 କିଲୋମିଟର ଦୀର୍ଘ ବାଟ ଦେଇକରି ଅତିକ୍ରାନ୍ତ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି, ସେଥିରୁ ମଧ୍ୟ ସେମାନେ ବଞ୍ଚିଦେବେ ଏବଂ ଦ୍ୱାରା ଦେଶରେ ମଧ୍ୟ ସେବା ପାଇପାରିବେ। ପରେ ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।